ସିଏ ପା ଆମେ ଫର୍ମ ଫର୍ମ ସବୁ ଲେଖାଲେଖି କରିକିରି ଠିକ୍ଠାକ୍ କରିକିରି ଯାଉଁ ଯାଉଁ ଭେଟିବା ପାଇଁ ସିଏ ବାହାରିକିରି ପଦାକୁ ପଳେଇ ଆସିଲେ ପଳେଇ ଆସିଲେ ତାପରେ ଆମେ ଫର୍ମଟା ଦେଲୁ, ଦେଖିଲେ କହିଲେ କ'ଣ ହେଇଛି ତୁମର? ଆମେ କହିଲୁ ସାର୍ ଘର ଆମର ଦରକାର, ଆଉ ଘରଟା ଆମର ଭାଙ୍ଗି ଯାଇଛି କାନ୍ଥ, ଆଉ ଚାଳ ପାଣି ବୋହୁଛି, ଆଉ ରହିପାରୁନି ଏଇଭଳିଆ ଅବସ୍ଥା କଲେ ଏଇଖୁଣି ଘର ହେଇପାରିବନି, ଆଉ ଘର ଏବେ ନାହିଁ, ଯାହାଙ୍କର ନାଁ ଅଛି ତାଙ୍କୁ ଘର ଦିଆହେଇଛି, ଆଉ ତୁମର ନାଁ ନାହିଁ, ଏବେ ଆଉ ହେଇପାରିବନି, ଏ କଥା କହିଲେ ଆଉ ତାପରେ ପଳେଇଲେ। ଆଉ ଆମେ ଆଉ କ'ଣ କରିମୁ, ଆମେ ସେଠି 5-10 ମିନିଟ୍ ଗନ୍ତର ଅପେକ୍ଷା କରିକିରି ତାପରେ ଆମେ ପଳେଇ ଆସିନୁ। ବିଡ଼ିଓ ବସିଥିଲେ ଭିତରେ, ତାଙ୍କୁ ଯାଇକି ନେଇକି ଫର୍ମ ଦେଖେଇନୁ, ସେ ବି ସେଇଆ କହିଲେ, କହିଲେ ଏବେ ଆଉ ଘର ହେଇପାରିବନି, ଆଉ ତୁମେ ଭତ୍ତା ପାଉଛ ନା? ମୁଁ କହିଲି ହଁ ସିଏ ପାଉଛନ୍ତି ଭତ୍ତା। ଆଉ ଚାଉଳ? ମୁଁ କହିଲି ହଁ 15 କିଲୋ ଚାଉଳ ପାଉଛୁ। ତାପରେ କହିଲେ ଆଉ ଲୋନ୍ ନେଇକିରି ଘର କରୁନା? ମୁଁ କହିଲି ନା, ଲୋନ୍ ମୁଁ ନେଇକି ଘର କରିମି ନାହିଁ, ମୁଁ ସୁଝିବ କିଏ? ଏତିକି ମାତ୍ର କଥା।